କଟକ ଚାଉଳିଆ କଣସ୍ଥିତ ତଳସାହି ରାଧାକୃଷ୍ଣଙ୍କ ଦୋଳ ଝୁଲଣ ଯାତ୍ରା ଗତ ତିନି ଦିନ ଧରି ମହାସମାରୋହରେ ଅନୁଷ୍ଠିତ ହୋଇଛି। ତିନି ଦିନ ବ୍ୟାପି ଆୟୋଜିତ ଏହି ଯାତ୍ରାରେ ବାବା ଦିବାକର ଦାସଙ୍କ ପ୍ରବଚନ, ଦୈତାରୀ ପଣ୍ଡାଙ୍କ ଦ୍ୱାରା ଗୀତାପାଠ ପ୍ରଭୃତି କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ମନ୍ଦିର ପରିଚାଳନା କମିଟିର ସଭାପତି ଜିତେନ୍ଦ୍ର ସ୍ୱାଇଁ, ସମ୍ପାଦକ ଶିଶିର କୁମାର ପାତ୍ର, କୋଷାଧ୍ୟକ୍ଷ ଉମେଶ ପୃଷ୍ଟିଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତାଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ପରିଚାଳିତ ହୋଇଥିଲା ବେଳେ ବହୁ ସଂଖ୍ୟାରେ ଭକ୍ତବୃନ୍ଦ ପ୍ରସାଦ ସେବନ କରିଥିଲେ। ବହୁତ ଆଜ୍ଞା, ଆମ ବାପାଙ୍କ ବାପା ଅମଳର ମନ୍ଦିର, କିନ୍ତୁ ତାର କିଛି ପୁନରୁଦ୍ଧାର ହେଇପାରୁନଥିଲା। ଯେଉଁମାନେ ବି ଥିଲେ ସେମାନେ କିଛି କରିପାରୁନାହାନ୍ତି, କିନ୍ତୁ ମନ୍ଦିରଟି ଖାଲି ଥିଲା, ଫାଙ୍କା ପଡ଼ିଥିଲା। ଆମର ବହୁତ ଜାଗା ଅଛି, ତାକୁ କେହି ପୁନରୁଦ୍ଧାର କରିପାରୁନଥିଲେ। ଏବେ ଆମ ଗୋଟେ କମିଟି, ନୂଆ କମିଟି କରି ଯୁବକ କିଛି ଆମର ସାଙ୍ଗମାନେ, ଛୁଆମାନେ, ଭାଇମାନେ ସବୁ ମିଶିକି ସମସ୍ତଙ୍କ ଉଦ୍ୟମରେ ଆମେ ଗୋଟେ କମିଟି ଗଢ଼ିଲୁ। କମିଟି ଗଢ଼ିଲା ପରେ ଆମର ଯେଉଁ ବାକି ପଡ଼ିଥିଲା ପଇସା ସମସ୍ତଙ୍କ ପାଖରେ, ସେମାନଙ୍କୁ ଆଦାୟ କରିପାରୁନଥିଲେ। ଆମେ ତାକୁ ଆଧାର କରି ପୁଣି ଆମେ ତାକୁ ଆମର କାର୍ଯ୍ୟକ୍ରମରେ ସବୁ ପଇସା ଲଗେଇଲୁ। ଯାହା ପଇସା ଖର୍ଚ୍ଚ ହେଉଛି ସବୁ କମିଟି କରୁଛି, କାହାଠୁ ଆମେ ଦାନ ମାଗିନୁ। ଯିଏ ଯାହା ସ୍ୱଇଚ୍ଛାରେ 100 ଦଉ, 50 ଦଉ, ଯିଏ ଯାହା ତାଙ୍କର ସେ ଦଉଛନ୍ତି ଆସିକିନା। ରକ୍ଷାବନ୍ଧନ ବ୍ୟତୀତ ଅଲଗା କିଛି କାର୍ଯ୍ୟକ୍ରମ ମନ୍ଦିରରେ ହୁଏ କି? ହଁ, ହୁଏ, କାର୍ତ୍ତିକ ପୂର୍ଣ୍ଣମୀରେ ହୁଏ, ସେ ଛୋଟ ଆକାରରେ ହୁଏ। ଦୋଳଯାତ୍ରା ଏଇ ଯେଉଁ ଏଇ ବର୍ଷ ହେଲା, ସେ ବର୍ଷର ବହୁତ ଟିକେ ଭଲକି ଆମେ କରେଇଲୁ। ସେଥିପାଇଁ ଆମେ ସମସ୍ତଙ୍କୁ, ସାମ୍ବାଦିକ ଭାଇମାନେ ଡାକିଥିଲୁ, ଅନ୍ୟାନ୍ୟ ବଡ଼ ଭାଇମାନେ ସମସ୍ତଙ୍କୁ ଡାକିଥିଲୁ, ଏଠିକି ସମସ୍ତେ ଆସିଥିଲେ, ସମସ୍ତେ ଦେଲେ ଆମକୁ ଆଶୀର୍ବାଦ ଦେଲେ କେମିତି ଆଉ ଟିକେ ଭଲ ମନ୍ଦିରଟା ଭଲରେ ଚାଲିବ, କି ଭାଙ୍ଗି କୋଠା ଭାଙ୍ଗି ନୂଆ କୋଠା କରାଯିବ ଠାକୁରଙ୍କ ପାଇଁ, ସେଇ ବିଷୟରେ ଆମେ ସଭାପତି ଶ୍ରୀ ଜିତେନ୍ଦ୍ର ସ୍ୱାଇଁ, ଯେକୌଣସି କାରଣବଶତ ଆସିପାରିନାହାନ୍ତି, ସମ୍ପାଦକ ଶିଶିର କୁମାର ପାତ୍ର, ଆମର କର୍ମକର୍ତ୍ତାମାନେ ବି ଅଛନ୍ତି, ଅଭିଜିତ ସାହୁ, ବିଶ୍ୱନାଥ ମହଲା, ରାକେଶ ପାତ୍ର, ପ୍ରତାପ ପାତ୍ର, ମିହିର ପୃଷ୍ଟି, ଯେଉଁମାନଙ୍କ ମିଳିତ ଉଦ୍ୟମରେ ମହେଶ ପାଟରା, ପବିତ୍ର ପୃଷ୍ଟି, ଯେଉଁମାନଙ୍କ ମିଳିତ ଉଦ୍ୟମରେ ଆମର ଗୋଟେ ବହୁତ ପୁରାତନ ପର୍ବ ଯେଉଁଟାକି ଆମେ ପ୍ରତିବର୍ଷ ପାଳନ କରୁ, ଝୁଲଣ ପର୍ବ, ଯେଉଁଟାକି କିଛି ମାତ୍ରାରେ କମ୍ ମାତ୍ରାରେ ହେଉଥିଲା, ଏବଂ ଏଥରକ ସମସ୍ତଙ୍କ ସହଯୋଗରେ ମିଳିତ ଉଦ୍ୟମରେ ଆମର ଯେଉଁମାନଙ୍କର ଠାକୁର ଘରେ ଭୋଗ ଖାଉଛନ୍ତି, ଯେଉଁମାନଙ୍କ ସହିତ ଆମର ଟିକେ ସମ୍ପର୍କ କମ୍ ରହୁଥିଲା, ତାଙ୍କୁ ଡାକି ଆମେ ଗୋଟେ ବଡ଼ ଆକାରରେ ଯୋଜନା କଲୁ, ଯେଉଁଥିରେ କି ପ୍ରଥମ ଦିନ ଆମର 17 ତାରିଖ ଦିନ ଭଜନ ପ୍ରୋଗ୍ରାମ କରିଥିଲୁ, 18 ଦିନ ପ୍ରବଚକ ଦିବାକର ଦାସ ମହାରାଜଙ୍କୁ ଡାକିଥିଲୁ, ପ୍ରବଚନ କରିଥିଲୁ, ବହୁତ ଉତ୍ତମ ରୂପେ ହେଇଥିଲା। ସେଇଟା ଆମର ରାଧାକୃଷ୍ଣଙ୍କର ଯେଉଁ ମହାବୀର ଲେନ୍ ଅଛି, ମହାବୀର ବୁଢ଼ା ମହାବୀର ସ୍ଥାନରେ କରିଥିଲୁ। ଆଉ ଆଜି ଆମର ଗୀତା ପ୍ରବଚନ ହେଉଛି, ଯେଉଁଥିରେ କି ଆମେ ଶ୍ରୀଯୁକ୍ତ ଦୈତାରୀ ପଣ୍ଡାଙ୍କୁ ଡାକିଛୁ, ଯେଉଁଥିରେ ପ୍ରବଚନ କାର୍ଯ୍ୟକ୍ରମ ଚାଲିଛି। ଆଜି କିଛି ମାତ୍ରାରେ ପ୍ରସାଦ ସେବନ ଅଳ୍ପ 200-250 ଲୋକଙ୍କ ପାଇଁ ଛୋଟ ଆକାରରେ କରାଯାଇଛି। ଏଇଟା ସାହିର ଗୋଟେ ଅନେକ ବର୍ଷର ପୁରୁଣା ପୁରାତନ ପର୍ବ, ଆମର ବଳଭଦ୍ରଙ୍କର ରକ୍ଷାବନ୍ଧନ। ଏଇଟାକୁ କିନ୍ତୁ ଆଗାମୀ ଦିନରେ ଭଲରୁ ଭଲ ଆମେ ଏଇ ମନ୍ଦିର ତରଫରୁ କରିପାରିବୁ, ସେଇଟା ଆମର ମିଳିତ ଉଦ୍ୟମ। ଆମ କଟକ ହେଲା ଭାଇଚାରାର ସହର, ଆମେ ଏଠି ଭାଇଚାରାରେ ବଞ୍ଚୁ, ଚାଉଳିଆଞ୍ଜ ବି ଭାଇଚାରାର ବସ୍ତି। ଆମ ଚାଉଳିଆଞ୍ଜ କଟକରେ ଯେମିତି ସବୁ ମନ୍ଦିରମାନଙ୍କରେ ପ୍ରୋଗ୍ରାମ ହେଉଛି ରାକ୍ଷୀ ପୂର୍ଣ୍ଣିମାକୁ ନେଇକି, ଆମ ଚାଉଳିଆଞ୍ଜର ରାଧାକୃଷ୍ଣ ମନ୍ଦିର ସେମିତି ରାକ୍ଷୀ ପୂର୍ଣ୍ଣିମାକୁ ନେଇକି ଆମର 3 ଦିନ ପ୍ରୋଗ୍ରାମ ହେଉଛି। ଏଇ ପ୍ରୋଗ୍ରାମରେ 3 ଦିନ ପ୍ରୋଗ୍ରାମରେ ଆମର ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଅଛି ହେଇଛି। ପ୍ରଥମ ଦିନ ଭଜନ ସନ୍ଧ୍ୟା ହେଇଛି, ଦ୍ୱିତୀୟ ଦିନ ପ୍ରବଚନ ହେଲା, ତୃତୀୟ ଦିନ ଗୀତା ପାଠ ହେଉଛି, ଆଉ ପ୍ରସାଦ ସେବନର ବି ଆୟୋଜନ ହେଇଛି। ଆଉ ଏଇ କାର୍ଯ୍ୟକ୍ରମରେ ଆମ ସାହିର ସମସ୍ତ ଯୁବକ ଆମକୁ ସହଯୋଗ କରିଛନ୍ତି, ଆଉ ଏଠି ସମସ୍ତେ ଯୋଗଦାନ କରୁଛନ୍ତି। ଆଉ ମନ୍ଦିର ଡେଭଲପମେଣ୍ଟ ପାଇଁ ସମସ୍ତେ ସହଯୋଗ କରୁଛନ୍ତି। ମୁଁ ଏଇଠି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ମୋ ସାହିର ଯୁବକମାନଙ୍କୁ ମୁଁ ଚାହିଁବି ଯେ ସମସ୍ତେ ଆଗେଇ ଆସନ୍ତୁ, ଆମ ମନ୍ଦିରକୁ କେମିତି ଆଗକୁ ନେବା, ଆମ ମନ୍ଦିର କେମିତି ଆହୁରି ଆଗକୁ ଯିବ, ଆଉ ମନ୍ଦିର କେମିତି ପୁନରୁଦ୍ଧାର ହେବ, ସେଥିପାଇଁ ସମସ୍ତଙ୍କୁ ମୁଁ ଗଣମାଧ୍ୟମରେ ନିବେଦନ। ଓଡ଼ିଶା ପ୍ଲସ୍ ଖବର ହିଁ।